ସମ୍ବଲପୁର ସହରର କଚେରୀ ସ୍ଥିତ ଜିଲ୍ଲା ଜୁଡୋ ଆସୋସିଏସନରେ ପ୍ରଶିକ୍ଷଣ ନେଉଥିବା କ୍ଷିତୀଶ ମୋହନ ବେଉରିଆ ସିବିଏସ୍ଇ କ୍ଲଷ୍ଟର ଜୁଡୋ ଖେଳରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ ହେଉଛନ୍ତି କ୍ଷେତ୍ର ମୋହନ ବେଉରିଆ ଓ ସରୋଜା ବିଶ୍ୱାଳଙ୍କ ପୁଅ। ସେହିପରି ଏହି ସିବିଏସ୍ଇ କ୍ଲଷ୍ଟର ଜୁଡୋ ଖେଳରେ ସୌମ୍ୟା ମହାପାତ୍ର ରୌପ୍ୟ ପଦକ ହାସଲ କରିଛନ୍ତି। ସେ ହେଉଛନ୍ତି ସୋମୟା ପ୍ରଜ୍ଞା ମହାପାତ୍ର ଓ ସଞ୍ଜୟ କୁମାର ମହାପାତ୍ରଙ୍କ ଝିଅ। ସେହିପରି ଅବଦୁଲ ଫରହାନ ଅଜିଜ ମଧ୍ୟ ଏହି ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଛନ୍ତି। ସେ ଅବଦୁଲ ମାର୍ଜିତ ଓ ବଦ୍ରୁନ ନିଶା ଅଙ୍କର ପୁଅ। ସେମାନଙ୍କ ସହିତ ଜୁଡୋ କୋଚ୍ ସୋନୁ ପ୍ରସାଦ ସୋନାର ମଧ୍ୟ ସାଥିରେ ଯାଇଥିଲେ। ଅନ୍ୟପକ୍ଷରେ ଏହି ସବୁ ଖେଳାଳିଙ୍କ କୃତିତ୍ୱ ପାଇଁ ଆସୋସିଏସନର ସମ୍ପାଦକ ସୁବାସ ଚନ୍ଦ୍ର ବେହେରା ତଥା ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ମାନଙ୍କ ଉପସ୍ଥିତରେ ଆସୋସିଏସନ କାର୍ଯ୍ୟାଳୟଠାରେ ପୁଷ୍ପଗୁଚ୍ଛ ଦେଇ କୃତିତ୍ୱ ଅର୍ଜନ କରିଥିବା ସବୁ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସିବିଏସ୍ଇ କ୍ଲଷ୍ଟର ପ୍ରତିଯୋଗିତା ଛତିଶଗଡ଼ ରାଜ୍ୟର ରାୟପୁର ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲରେ ଚଳିତ ମାସ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।